ଗାଧୁରୁ ଚେହେରା ତୋର ଆଖି ତୋର ନୀଳ କଇଁ ସକାଳୁ ସକାଳୁ ନଈକି ଯାଉଛୁ ସ୍ନାନ କରିବା ପାଇଁ ଗାଧୁରୁ ଚେହେରା ତୋର ଆଖି ତୋର ନୀଳ କଇଁ ସକାଳୁ ସକାଳୁ ନଈକି ଯାଉଛୁ ସ୍ନାନ କରିବା ପାଇଁ ତୁଇ ଚାଲିଲେ ଉଡୁଛି କାଣି ତୋର ଅଣ୍ଟା ଭାରି ବେଇମାନି তুই চালিলে উড়ুছি কানি তোর ওটা ভারি বেইমানি ও গোলাপি উঠোর মহুরি মতে ফিরেই দেল ঘুরি কুঞ্জ বন সুন্দরী মো কুঞ্জ বন সুন্দরী কুঞ্জ বন সুন্দরী গো কুঞ্জ বন সুন্দরী Excuse me. ଜଟିଆ ଜେନା ଘରଟା କୋଉଠି କି? ଜଟିଆ ଜେନା ଓ ନାଲିଆ ବୋ ଆପଣ ଗୋଟେ କାମ କରିବେ ସିଧା ପଳେଇବେ ସିଧା ଏଇ ଡାଉନ ଯିବେ ଡାଉନ ପରେ ବାହାକୁ ଯିବେ ବାହାକୁ ଗଲା ପରେ ଉପରକୁ ଉଠିବେ ଉପରକୁ ଉଠି ତଳକୁ ଆସିବେ ତଳକୁ ଆସିଲା ପରେ ଗୋଟେ ଗଳି ପଡ଼ିବ ସେଇଠିକି ଯିବି ନା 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 ତା ଆଗକୁ ଯୋଉ ଆଉ ଗୋଟେ ଗଳି ପଡ଼ିବ ସେଠିକି ଯିବି ନା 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 ସେଠିକି ଯିବେନି ତା ଆଗକୁ ଆଉ ଗୋଟେ ଗଳି ପଡ଼ିବ ସେଠିକି ଯିବିନି ସେଇଠିକି ହିଁ ଯିବେ ଭାଇ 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 ଆକ୍ଚୁଆଲି ଭାଇ ତ କ'ଣ ପାଇଁ ଯାଉଛ ସେଠିକି ଆକ୍ଚୁଆଲି ତାଙ୍କ ଝିଅ ସହିତ ମୋର ପ୍ରସ୍ତାବ ପଡ଼ିଛି ମାନେ ମୁଁ ତାଙ୍କର ଭାବି ଜୋଇଁ ହଁ ଯା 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 ତାକୁ କ'ଣ କହିବ ଝିଅ ବାହାଘର ଏତେ ଟେନସନ୍ ଚାରି ଧାମ ବୁଲି ପଳେଇ ଆସିବ କାମ ସରିଯିବ ଝିଅ ବାହାଘର ଚୁଟି ଉପୁଡ଼ି ଉପୁଡ଼ି ପଳେଇବ ଇଏ ଗାଁ ଲୋକ ସାହି ପଡ଼ିছে କେହି ଭଲ ଲୋକ ଆରେ ମୁଁ କ'ଣ ତମର କିଛି କାମ କରିଲେ ଆରେ ତମେ ଗୋଟେ ଠିକଣାଟେ ଦେବନି ଗାଁ ଗୋଟେ ଧୋଇଟେ ଆସିବ ମୁଁ ସୁନ୍ଦରୀ ଆଚ୍ଛା ମଉସା ଏଠି ନାଲିଆ ଘରଟା କୋଉଠି କି ତୁ ଦେଖିଛୁ ତ କହିଲୁ ନାନି ତ ମୋଟା ପଣସ ଭଳିଆ ଦେଖିବା କିଏ କହିଲା Excuse me. अरे बेंगालोर ठारे बालुगां से समस्त मोते कहती मु खांटी सुना पछो देखे जब काय भाबुछ कहला मु पितल गिना आई फाइंड इट टेस्टी फॉर वन एंड ओनली ससुर प्लीज जॉइन सबर मते एक्सेप्ट कर Sassu namora, tu sai quella